ରାତି ପ୍ରାୟ 12ଟା ଆମେ ସବୁ ଖାଇପି ଶୋଇଥିଲୁ। ହଠାତ୍ ସେମାନେ ଆମ ଶୋଇଥିବା ରୁମ୍ ଭିତରକୁ ପଶି ଆସିଲେ, ଆଉ ତାପରେ ସେମାନେ ଆମ ସହ ଯାହା କଲେ ଆପଣମାନେ ଶୁଣିଲେ ଆପଣଙ୍କ ଦେହର ଲୋମ ସବୁ ଟାଙ୍କୁରି ଉଠିବ। ଏକଥାକୁ ଆମେ କହୁନୁ ଆଜ୍ଞା, ଏକଥାକୁ କହୁଛନ୍ତି କଲେଜ ହଷ୍ଟେଲ ରହୁଥିବା ଛାତ୍ରୀମାନେ। ସୂଚନା ଅନୁଯାୟୀ କଲେଜରେ ଛାତ୍ରୀମାନେ ରାତିରେ ଖାଇସାରି ଶୋଇଥିବା ବେଳେ କେତେଜଣ ସିନିୟରମାନେ ରୁମ୍ ଭିତରକୁ ରାତି 12ଟା ସମୟରେ ପଶି ଆସିଥିଲେ, ଆଉ ରୁମ୍ ଭିତରକୁ ପଶି ଆସିଲା ପରେ ସିନିୟରମାନେ ସବୁ ହଷ୍ଟେଲ ରହୁଥିବା ଜୁନିୟର ଛାତ୍ରୀମାନଙ୍କର ଜିନିଷପତ୍ରକୁ ସବୁ ଭାଙ୍ଗିବାରେ ଲାଗିଲେ। ତା ସହିତ ତମେମାନେ ସବୁ ସିଗାରେଟ୍ ଟାଣୁଛ ବୋଲି ମିଥ୍ୟା ଅଭିଯୋଗ ସିନିୟରମାନେ ମଧ୍ୟ କରିଥିଲେ। ତେବେ ଆପଣମାନେ ଟିକେ ଭଲ ଭାବରେ ଶୁଣି ନିଅନ୍ତୁ, ଏ ନେଇ କ'ଣ କହୁଛନ୍ତି କଲେଜ ହଷ୍ଟେଲରେ ରହୁଥିବା ସେହି ଛାତ୍ରୀମାନେ। ତେବେ ଏନେଇ ଛାତ୍ରୀମାନେ କଲେଜରେ ରହୁଥିବା ସିନିୟର ମାନଙ୍କ ବିରୋଧରେ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସେହି ସିନିୟର ଛାତ୍ରୀମାନଙ୍କୁ କେବେ ଉଚିତ ଦଣ୍ଡ ମିଳୁଛି। ତା ସହିତ ଏଭଳି ଜୁନିୟର ମାନଙ୍କୁ ହଇରାଣ କରିଥିବା ସେହି ସିନିୟର ମାନଙ୍କୁ କେମିତିକା ଦଣ୍ଡ ଅତି ଆବଶ୍ୟକ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।